ଆପଣ ମାସର ପ୍ରଥମ ସୋମବାର ତ ଏହି ଉପଲକ୍ଷେ ଆଜି ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ହୋଇଉଠିଛି ଚଳଚଞ୍ଚଳ। ବୋଲବମ୍ ହରବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ଧବଳେଶ୍ୱର ପୀଠ। ଆଉ ଆଜି ଯେହେତୁ ଶ୍ରାବଣ ପ୍ରଥମ ସୋମବାର, ବାବା ଧବଳେଶ୍ୱରଙ୍କୁ ଜଳଲାଗି କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ବର୍ତ୍ତମାନ ସୁଦ୍ଧା 10,000 ଉର୍ଦ୍ଧ୍ୱ କାଉଡ଼ିଆ ଜଳଲାଗି କରିସାରିଲେଣି। ତେବେ ଆଜି ରାତ୍ର 3ଟାରେ ବାବା ଧବଳେଶ୍ୱରଙ୍କ ପ୍ରଥମ ପହଡ଼ ଖୋଲାଯିବା ପରେ, ଠାକୁରଙ୍କର ସମସ୍ତ ନୀତିକାନ୍ତି ସରିବା ପରେ ରାତ୍ର 4ଟା ସମୟରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପହଡ଼ ଖୋଲାଯାଇଥିଲା। ଆଉ କାଉଡ଼ିଆମାନେ ବାବା ଧବଳେଶ୍ୱରଙ୍କ ନିକଟରେ ଜଳଲାଗି କରିଥିଲେ। ତେବେ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି ଧବଳେଶ୍ୱର ପୀଠରେ। ସେଥିପାଇଁ ସମସ୍ତ କାଉଡ଼ିଆମାନେ ପିତ୍ତଳ ଏବଂ ମାଟି ଢାଳରେ ଆସି ପାଣି ଆଣି ବାବା ଧବଳେଶ୍ୱରଙ୍କ ନିକଟରେ ଜଳଲାଗି କରୁଛନ୍ତି। ଏବଂ ଯେହେତୁ ଯେଉଁ ରହିଛି ମହାନଦୀରେ ମଧୁସୂଦନ ସେତୁ ନିର୍ମାଣ ହେଉଛି, ତା ପରଠାରୁ ଏବେ ଭକ୍ତଙ୍କ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି ଧବଳେଶ୍ୱର ପୀଠରେ। ଏହାକୁ ଦୃଷ୍ଟିରେ ରଖି ଆଠଗଡ଼ ଦେବୋତ୍ତର ବିଭାଗ ଏବଂ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହିତ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଆଜି ଯେହେତୁ ହେଉଛି ଶ୍ରାବଣ ପ୍ରଥମ ସୋମବାର, ତ ଆମ ସହିତ ଅଛନ୍ତି ପୂଜକ, ତାଙ୍କଠୁ ପ୍ରତିକ୍ରିୟା ନେବା କ'ଣ କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି କରାଯିବା ପରେ ବାବା ଆଜି କେଉଁ ବିଷୟରେ ଦର୍ଶନ ଦେଉଛନ୍ତି, କ'ଣ ସ୍ୱତନ୍ତ୍ର ନୀତିକାନ୍ତି। ଜୟ ଶ୍ରୀ ଗୁରୁଦେବାୟ ନମଃ। ସ୍ମରଣଂ ଯସ୍ୟ ଦେବସ୍ୟ ଦୁଃଖ କଷ୍ଟ ଭୟାନି ଚ ବିଲୟମ୍ ଜାନ୍ତି ତତ୍ସର୍ବଂ ଭୂତ୍ୱ ଧର୍ମ ପରାୟଣ ସମ୍ବତ୍ସର ଜୀବତେକଂ ବିଷୟଂ ପରାଗଂ ପ୍ରତି ଏବଂ ବିଚିତ୍ର କର୍ମଣଂ ସ୍ମରାମି ଧବଳେଶ୍ୱରଂ ସ୍ମରାମି ଧବଳେଶ୍ୱରଂ। ଦେଖନ୍ତୁ, ଆଜି ହେଉଛି ପ୍ରଥମ ସୋମବାର, ଶ୍ରାବଣ ମାସର ଆଜି ଅତି ପବିତ୍ର ଦିନ, ଯେଉଁଟାକି ପ୍ରଥମ ସୋମବାର। ଆଉ ଶ୍ରାବଣ ଆମର ପ୍ରଥମେ ଠାକୁର ଧବଳେଶ୍ୱରଙ୍କର ନୀତିକାନ୍ତି 3:30 ପାଖାପାଖି ଖୋଲା ହେଲା ମନ୍ଦିର। ପ୍ରଥମେ ଆମର ହେଉଛି ପହଡ଼ ଖୋଲା ନୀତି, ତାପରେ ହେଉଛି 108 ସୁବାସିତ ଜଳରେ ଭଗବାନଙ୍କୁ ସ୍ନାନ କରାଯାଏ ବା ଅଭିଷେକ କରାଯାଏ। ଏଇ ଯେଉଁ ମାସରେ କାହିଁକି କରାଯାଏ, ତାର ତାତ୍ପର୍ଯ୍ୟ ହେଉଛି ଅଭିଷେକ ପ୍ରିୟ ଶିବ, ଅଳଙ୍କାର ପ୍ରିୟ ବିଷ୍ଣୁ। ବିଷ୍ଣୁ ଭଗବାନ ଠାକୁର ହେଲେ ଅଳଙ୍କାର ପ୍ରିୟ ଏବଂ ଶିବ ହେଲେ ଅଭିଷେକ ପ୍ରିୟ। ତାଙ୍କୁ ଯଦି ପତ୍ର ପୁଷ୍ପଂ ଫଳଂ ତୋୟଙ୍ଗ, ତୋୟ ମାନେ ହେଲା ଜଳ, ଯଦି ଟିକେ ଜଳ ଲାଗି କଲେ ସେଥିରେ ଭଗବାନ ଶିବ ସନ୍ତୁଷ୍ଟ ହୁଅନ୍ତି ଧବଳେଶ୍ୱରଙ୍କ ପାଖରେ। ଆଉ ଆଜିର ଦିନର ତାତ୍ପର୍ଯ୍ୟ ହେଉଛି କାହିଁକି ଶ୍ରାବଣ, ଶ୍ରାବଣ କାହିଁକି ଠାକୁରଙ୍କର ପ୍ରିୟ। ଶ୍ରବଣା ନକ୍ଷତ୍ରରୁ ଶ୍ରାବଣର ଉତ୍ପତ୍ତି। ଆଉ ଗୋଟେ ପୁରାଣରୁ ଜଣାପଡ଼େ ଯେ ଏଇ ମାସରେ ଭଗବାନ ଶିବ ହଳାହଳ ବିଷକୁ ପାନ କରିବା ଦ୍ୱାରା ତାଙ୍କର କଣ୍ଠ ଯେଉଁ ନୀଳକଣ୍ଠ ହୋଇଯାଇଥିଲା ଏବଂ ଦେହର ଉତ୍ତାପ ବଢ଼ିଯିବା ଦ୍ୱାରା ଭଗବାନ ବ୍ରହ୍ମା ବିଷ୍ଣୁ ଏବଂ ସମସ୍ତ ଦେବାଦେବୀ ଠାକୁରଙ୍କର ସେବେଠାରୁ ଜଳାଭିଷେକ ଆରମ୍ଭ କଲେ ବା ଠାକୁରଙ୍କୁ ଜଳ ଲାଗି କଲେ। ତେଣୁ ଏଇଟା ହେଉଛି ସେଥିପାଇଁ ତା'ର ଗୋଟେ ଅତି ପବିତ୍ର, ଏବଂ ସେଥିପାଇଁ ଭଗବାନଙ୍କ ପାଖକୁ ଧବଳେଶ୍ୱରଙ୍କ ଏବଂ ବିଭିନ୍ନ ଶୈବପୀଠଙ୍କ ପାଖକୁ କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସିକି ଜଳାଭିଷେକ କରିଥାନ୍ତି। ହଁ, ପୂଜକ ସମିତି, ଆମର ପୂଜକ ସମିତି, ପୁଲିସ ପ୍ରଶାସନ, ଏବଂ ଏ ବର୍ଷ ଆଉ ଗୋଟେ ସବୁଠାରୁ ମହତ୍ତ୍ୱ କାମ ଭଲା କରାହେଇଛି, ଯେଉଁଟାକି ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାହେଇଛି। ତେଣୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ମାଟି ଗଡ଼ୁ ହଉ ବା କଂସା ବା ପିତ୍ତଳରେ ସେମାନେ ଆଣି ବା ତମ୍ବାରେ ଆଣି ସେମାନେ ଠାକୁରଙ୍କ ପାଖରେ ଇଏ କରୁଛନ୍ତି, ଜଳ ଅଭିଷେକ ବା ଅଭିଷେକ କରୁଛନ୍ତି। ଯେଉଁଭଳି ଭାବରେ ଶୁଣୁଥିଲେ କମଳାକାନ୍ତ, ଯେ ଆଜି ପ୍ରଥମ ଶ୍ରାବଣ ସୋମବାର ଆଉ ଜଳ ଲାଗି କରୁଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ ଯେଉଁ ହଜାର ହଜାର ଶ୍ରଦ୍ଧାଳୁ, ତ 4:30 to 5:30 ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ସାହୁ ରହିଥିଲେ ଲିଙ୍ଗରାଜଙ୍କ ପୀଠରୁ, ଏବଂ ବାବା ଧବଳେଶ୍ୱରଙ୍କ ପୀଠରୁ ରହିଥିଲେ ସନ୍ତୋଷ ସାହୁ, ଆମ ପ୍ରତିନିଧି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।